ଆପଣଙ୍କର ବହୁତ ଦିନ ଧରି ପଡ଼ି ରହିଛି କେସ୍ ଛିଣ୍ଡୁ ନାହିଁ କି? ବହୁ ଦିନ ଧରି ପଡ଼ି ରହିଥିବା କେସ୍ ଯଦି ଛିଣ୍ଡୁ ନାହିଁ, ଗୋଟିଏ ସରଳ ପ୍ରୟୋଗ କରନ୍ତୁ। କୌଣସି ମାସ ଶୁକ୍ଳପକ୍ଷ ବୁଧବାର ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତ ସମୟରେ, ଏହି ସମୟରେ ଆପଣଙ୍କ ଘରେ ଗୋଟିଏ ହଳଦିଆ କପଡ଼ା ପକାନ୍ତୁ, ନାରାୟଣଙ୍କର ଗୋଟିଏ ଫଟୋ ରଖନ୍ତୁ, ଧୂପ ଦୀପ ନୈବେଦ୍ୟ ତୁଳସୀ ପତ୍ର ହଳଦିଆ ଫୁଲ ରଖନ୍ତୁ, ତାପରେ ପଞ୍ଚ ଉପଚାରରେ ଭଗବାନ କୃଷ୍ଣଙ୍କର ପୂଜା କରନ୍ତୁ। ଗୋଟିଏ ମନ୍ତ୍ର ମୁଁ ଡାକୁଛି, ସେଇ ମନ୍ତ୍ରକୁ ନୋଟ୍ କରନ୍ତୁ। ଏହି ମନ୍ତ୍ରଟାକୁ 21 ଥର ଜପ କରନ୍ତୁ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତେ ଧ୍ରୁବା ନୀତିମତିର୍ମମ। ମନ୍ତ୍ରକୁ 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ଆପଣ ତା ପରଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ପ୍ରଭାତ ସମୟରେ ଉଠି ନିତ୍ୟକର୍ମ ସାରି ଏହି ଚିତ୍ରପଟକୁ ଠାକୁରଙ୍କ ପାଖରେ ସ୍ଥାପନ କରନ୍ତୁ। କିଛି ଯେଉଁଦିନ ଆପଣଙ୍କର କେସ୍ ତାରିଖ ଥିବ, ପ୍ରାପ୍ତ ସମୟରେ ଏହି ମନ୍ତ୍ରକୁ 21 ଥର ପାଠ କରିବେ। ତାପରେ କୋର୍ଟ କଚେରୀକି ଯିବେ, ଦେଖିବେ ଆପଣଙ୍କର ଡିଗ୍ରୀ ନିଶ୍ଚିତ ହେବ। ଏହି ପ୍ରୟୋଗ ମହାଭାରତରେ ରହିଅଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।